ଆମ ଅର୍ଥନୀତି ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥନୀତିରେ ପରିଣତ ହେବ ସେହି ଆହ୍ୱାନ ନେଇକି ସେହି ଲକ୍ଷ୍ୟ ରଖିକି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ ପ୍ରଧାନମନ୍ତ୍ରୀଙ୍କର ହାତମୁଠାକୁ ତାଳ କରିବାକୁ ପଡ଼ିବ ଏବଂ କିପରି ଭାବେ ଯେଉଁ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଛି ଦେଶକୁ ବିକଶିତ କରିବା ପାଇଁ ଦେଶକୁ ଆହୁରି ଆଗକୁ ନେବା ପାଇଁ ସେଗୁଡ଼ିକ ସଫଳତାର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ଦେଶବ୍ୟାପୀ ଆହୁରି ଜୋରଦାର କରାଯାଉଛି ଏବଂ ଆଗକୁ ଅନେକ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏହି ପ୍ରକାର କରାଯିବ ମିଳିବ ପ୍ରଦୀପ୍ତ ଏଭଳି କାର୍ଯ୍ୟକ୍ରମ ପ୍ରଥମ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ପୂର୍ବରୁ ଆମେ କେବେ ବି ଦେଖିନଥିଲେ ସବୁବେଳେ ସ୍ୱାଧୀନତା ଦିବସ ହଉ କିମ୍ବା ଗଣତନ୍ତ୍ର ଦିବସ ହଉ ସେତେବେଳେ ହିଁ ବୀର ଯବାନମାନଙ୍କୁ ଆମ ଦେଶର ସ୍ୱାଧୀନତାରେ ଜଳାଞ୍ଜଳି ଦେଇଥିବା ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ମନେ ପକାଇଥାନ୍ତି କିମ୍ବା ସେମାନଙ୍କର ଜୟନ୍ତୀ ହଉ କିମ୍ବା ସେମାନଙ୍କର ଯେଉଁ ଦେହତ୍ୟାଗ ଦିବସ ହଉ ସେଗୁଡ଼ିକୁ ଆମେ ପାଳନ କରିଥାନ୍ତି କିନ୍ତୁ ସବୁ ସମୟରେ ବର୍ଷର 365 ଦିନ ସେମାନେ ସମ୍ମାନର ଅଧିକାରୀ ସେମାନଙ୍କୁ ମଧ୍ୟ ଆମେ ସବୁବେଳେ ଉଚ୍ଚ ସ୍ତରରେ ରଖିବାର ଯେଉଁ ସମୟ ଆସିଛି ଏହି ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି ସେଥିପାଇଁ ଆମ ଦେଶରେ ପ୍ରତିଦିନ ବା ବର୍ଷ ସାରା କିପରି ଭାବେ ଏହି ଦେଶ ଉଦ୍ଦେଶ୍ୟରେ ନିଜ ଜୀବନ ଦେଇଥିବା ଯେଉଁ ଶହୀଦ ବୀରମାନଙ୍କୁ କିପରି ଭାବେ ବର୍ଷ ସାରା ସମ୍ମାନ କାର୍ଯ୍ୟକ୍ରମଗୁଡ଼ିକ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଯେମିତି ଆପଣ ଦେଖିଥିବେ ଯେ ଯେଉଁ କର୍ତ୍ତବ୍ୟ ପଥରେ ଯେଉଁ ଆପଣ ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ ହେଉ କିମ୍ବା ସେଠାରେ ଯେଉଁ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ସେଠି ଯେଉଁ ଫଳକଗୁଡ଼ିକ ଲଗାଯିବା ହେଉ ଏହିସବୁ ପରିବର୍ତ୍ତନ ବର୍ତ୍ତମାନ ଆସିଛି ଏବଂ ଦେଶ ପରିବର୍ତ୍ତନ ଦିଗରେ ବିକାଶ ଦିଗରେ ଆଗକୁ ବଢ଼ି ବଢ଼ି ଚାଲିଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।